ଚିନ୍ତାରେ ପଡ଼ିଛି ନିଆଳି ବିକାଶର ଲିଣ୍ଡିମ ପିଟୁଥିବା ଶାସକ ଦଳ ନେତା ଓ ସ୍ଥାନୀୟ ପ୍ରଶାସନର ନୀତି। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ନିଆଳି ମୁଖ୍ୟ ବଜାରରେ ଖରା ବର୍ଷା ଶୀତରେ ଯାତ୍ରୀମାନେ ଖୋଲା ଆକାଶ ତଳେ ଗାଡ଼ିକୁ ଅପେକ୍ଷା କରୁଥିଲେ ବି ଦେଖିପାରୁନାହିଁ ପ୍ରଶାସନ। ପ୍ରତିଦିନ ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, କାକଟପୁର, ରାଉରକେଲାକୁ ନିଆଳି ଦେଇ ପ୍ରାୟ 20ରୁ ଉର୍ଦ୍ଧ ବସ୍ ଚଳାଚଳ କରୁଥିଲେ ବି ଯାତ୍ରୀଙ୍କ ପାଇଁ ବସ୍ ଷ୍ଟପ୍ରେ ନାହିଁ ବିଶ୍ରାମଗାର। କେହି କେହି ଯାତ୍ରୀ ଦୋକାନ ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ବସିବା ଫଳରେ ଦୋକାନୀଙ୍କ ସହିତ ପାଟିତୁଣ୍ଡ ମଧ୍ୟ ହେଉଛି। ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବା ପରେ ମଧ୍ୟ ଏଯାଏ ବିଶ୍ରାମଗାର ନିର୍ମାଣ ହୋଇପାରି ନାହିଁ। ଯାହା ହେଲେ ମହିଳା ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆଗା ଦୋକାନରେ ଠିଆ ହେଉଛନ୍ତି, ବର୍ଷା ହେଉଛି, ଖରା ହେଉଛି, ଦୋକାନ ବି ଜାମ୍ ଅଛି, ବାରଣ୍ଡା ଫାରଣ୍ଡା ବି ସେମିତି ସୁବିଧା ନାହିଁ, କିନ୍ତୁ ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ। ନା କିଛି ତ ସୁବିଧା ନାହିଁ, ହଇରାଣ ହେବାକୁ ପଡ଼ୁଛି ଆଉ। ବସ୍ ତ ଠିକ୍ ସମୟରେ ଆସୁନି, ଆମେ ଅପେକ୍ଷା କରୁଛୁ ବାହାରେ ଆଉ, ଏଇ ଫୁଟପାଥରେ ବାହାର କରୁଛୁ ଆଉ ବର୍ଷା ଖରାରେ ଆଉ। ଆଗରୁ ବହୁତ ବର୍ଷ ପରେ ଗୋଟେ ପୁରୁଣା ବିଶ୍ରାମଗାର ସେ ସାଇଡ଼୍ରେ ଥିଲା, ଯେଉଁ ରାସ୍ତାଫାସ୍ତା କିଛି ନଥିଲା, ଏବେ ରାସ୍ତା ଅଛି, ନିଆଳିରେ ଏତେ ବଡ଼ ଜାଗା, ବହୁତ ଲୋକ ଏଠି ଆସୁଛନ୍ତି, ବସ୍ରେ ଯିବା ଆସିବା କରୁଛନ୍ତି, ବିଶ୍ରାମଗାରଟା ହେଲେ ବହୁତ ଭଲ ହୁଅନ୍ତା। ଆଉ ବିଶ୍ରାମଗାର ସମସ୍ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଶ୍ରାମଗାରଟା ଯେତେ ଶୀଘ୍ର କରନ୍ତୁ। 2014 ମସିହାରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମୟରେ ପୁରୁଣା ଯାତ୍ରୀ ବିଶ୍ରାମଗାର ଭାଙ୍ଗି ଦେଇଥିଲା ପୂର୍ତ୍ତ ବିଭାଗ, କିନ୍ତୁ ଦୀର୍ଘ 10 ବର୍ଷ ପରେ ବି ନୂଆ ବିଶ୍ରାମଗାରଟି ନିର୍ମାଣ ହୋଇପାରି ନାହିଁ। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ସହିତ 5T ସେକ୍ରେଟାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ ଫଳ ଶୂନ ରହିଛି। ନିଆଳି ମୁଖ୍ୟ ବଜାରରେ ଯାତ୍ରୀ ବିଶ୍ରାମଗାରଟିଏ ନିର୍ମାଣ ପାଇଁ ପ୍ରଶାସନକୁ ଆଉ କେତେ ବର୍ଷ ଲାଗିବ ତାହା ଦେଖିବାକୁ ବାକି ରହିଲା। ନିଆଳିରେ ଗୋଟେ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଆମେ ଦାବି କରୁଛୁ, ଏଇଟା ଅତି ଲଜ୍ଜାର କଥା। ଖରାରେ ହଇରାଣ ହେଉଛି ଲୋକମାନେ, ଏଇଟା ବର୍ଷାରେ ଛିଡ଼ା ହେଉଛନ୍ତି, ଗୋଟେ ବିଶ୍ରାମଗାର କରାଗଲେ ଗୋଟେ ଆମେ ଉପକୃତ ହେବୁ ଆଉ, ମୁଁ ଏତିକି କହୁଛି। ନିଆଳି ବିକାଶର ଡିଣ୍ଡିମ ପିଟୁଥିବା ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ନିଆଳି ପ୍ରଶାସନ ଦେଖିପାରୁଛନ୍ତି ତ ଏ ନିଆଳିବାସୀଙ୍କ ଦୁଃଖ, ଏ କଥା ଆଜି ପ୍ରଶ୍ନ ସୃଷ୍ଟି ହୋଇଛି। ଯାତ୍ରୀ ବିଶ୍ରାମଗାର ପାଇଁ କେବେ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ନିଆଳିରେ ମୁଖ୍ୟ ବସ୍ ଷ୍ଟାଣ୍ଡଟେ କରିବା ପାଇଁ ସରକାର କେବେ ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।